ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ଆଜି ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ପୀଡ଼ିତାଙ୍କ ପରିବାର ସହ ଅନଶନରେ ବସିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତେବେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସଗରିଆ କହିଛନ୍ତି କୁନ୍ଦୁଲି ମାମଲାର ତଦନ୍ତ ଠିକ୍ ଭାବେ ହେଉନାହିଁ, ବଞ୍ଚିଥିବା ଅବସ୍ଥାରେ ମଧ୍ୟ ପୀଡ଼ିତା ଏଭଳି ଅଭିଯୋଗ କରୁଥିଲେ, ତେଣୁ ତଦନ୍ତ ଆଳରେ ସରକାର ଏହାକୁ ଚାପି ଦେବାକୁ ଯେପରି ଉଦ୍ୟମ ନ କରନ୍ତୁ, ତେଣୁ ସିବିଆଇ ତଦନ୍ତ କଲେ ପ୍ରକୃତ ସତ ପଦାକୁ ଆସିବ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ସଗରିଆ କହିଛନ୍ତି। ରାଜ୍ୟ ସରକାର ଯେଉଁ ତଦନ୍ତ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ଉପରେ ସେମାନଙ୍କର ଭରସା ତୁଟି ଯାଇଛି ଏବଂ ତାଙ୍କ ବିରୁଦ୍ଧରେ ହିଁ ଅଭିଯୋଗ ଅଛି। ଡିଜି ପୁଲିସ, କ୍ରାଇମବ୍ରାଞ୍ଚ କୁହନ୍ତୁ ଏବଂ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ କଥା ଡିଆଇଜି, ଏ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ କେତେ ଦିନ ଧରି ଇଏ କାର୍ଯ୍ୟକ୍ରମ ଚାଲିବ? ଏଠାରେ ଆପଣ କହୁଥିଲେ ଆମରଣ ଅନଶନରେ ବସିବେ, ତେବେ ଆମରଣ ଅନଶନ ବସିବା ପାଇଁ କେତେ ଦିନ ବସିବେ ଏଠି? ଦେଖନ୍ତୁ, ଆମେ ତ ଏଠି ଧାରଣା ଦେବୁ ଏବଂ ଆମରଣ ଅନଶନରେ ବସିବୁ। ଆମେ ଚାହୁଁଛୁ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସୁ, ସରକାର ତଦନ୍ତ ଆଳରେ ଏ ଘଟଣାକୁ ମାନେ ଚପେଇବା ପାଇଁ ଅପଚେଷ୍ଟା ନ କରନ୍ତୁ।